ଏପ୍ରିଲରୁ ବ୍ୟାଙ୍କ ସହିତ ଜଡ଼ିତ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଗ୍ରାହକ ପକେଟ ଉପରେ ପଡ଼ିପାରେ। ତେଣୁ ଏହି 1 ଏପ୍ରିଲରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ସେ ବିଷୟରେ ଆପଣଙ୍କୁ ଜଣାଇବୁ। ଏହି ପରିବର୍ତ୍ତନଗୁଡ଼ିକ ଏଟିଏମ୍ରୁ ଟଙ୍କା କାଢ଼ିବା, ହୋଇବା କିମ୍ବା ସର୍ବନିମ୍ନ ବାଲାନ୍ସ ଏବଂ ସ୍ଥିର ଜମା (ଏଫ୍‌ଡି) ସୁଧ ହାରକୁ ମଧ୍ୟ ପ୍ରଭାବିତ କରିବ। ବ୍ୟାଙ୍କଗୁଡ଼ିକର ଆକାଉଣ୍ଟ ପାଇଁ ଏକ ସର୍ବନିମ୍ନ ବାଲାନ୍ସ ପରିମାଣ ସ୍ଥିର କରନ୍ତୁ ଏବଂ ଯେଉଁ ଗ୍ରାହକମାନଙ୍କ ଆକାଉଣ୍ଟରେ ସେହି ପରିମାଣଠାରୁ କମ୍ ବାଲାନ୍ସ ରହିଲେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ କାନାରା ବ୍ୟାଙ୍କ ସମେତ ଅନେକ ବ୍ୟାଙ୍କ ନୂଆ ସର୍ବନିମ୍ନ ବାଲାନ୍ସ ସର୍ତ୍ତାବଳୀ ଲାଗୁ କରିଛନ୍ତି, ଯାହା 1 ଏପ୍ରିଲରୁ ଲାଗୁ ହେବ। ଏବେ ଗ୍ରାହକମାନଙ୍କ ସହରାଞ୍ଚଳ, ଅର୍ଦ୍ଧ-ସହରାଞ୍ଚଳ ଏବଂ ଗ୍ରାମ ଅଞ୍ଚଳ ଉପରେ ନିର୍ଭର କରି ସେମାନଙ୍କର ଆକାଉଣ୍ଟ ଭିନ୍ନ ଭିନ୍ନ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ନିର୍ଦ୍ଧାରିତ ବାଲାନ୍ସ ବଜାୟ ନ ରଖିଲେ ବ୍ୟାଙ୍କ ଜୋରିମାନା ଆଦାୟ କରିବ। ଏହି ଜୋରିମାନା ପରିମାଣ ବ୍ୟାଙ୍କ ଏବଂ ଆକାଉଣ୍ଟର ପ୍ରକାର ଉପରେ ଆଧାର କରି ନିର୍ଦ୍ଧାରିତ କରିବ। 1 ଏପ୍ରିଲରୁ ଏଟିଏମ୍‌ରୁ ଟଙ୍କା ଉଠାଇବା ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍‌ରୁ କେବେ 3 ଥର ବି କୌଣସି ଶୁଳ୍କରେ ଟଙ୍କା ଉଠାଇ ପାରିବେ। ଏହାପରେ ପ୍ରତ୍ୟେକ କାରବାର ପାଇଁ 20ରୁ 25 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପୂର୍ବରୁ ଅନେକ ବ୍ୟାଙ୍କ 5ଟି ମାଗଣା କାରବାର ସୁବିଧା ପ୍ରଦାନ କରୁଥିଲା। ତେଣୁ ନୂଆ ନିୟମ କାର୍ଯ୍ୟକାରୀ ହେବା ପରେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ସୁଧ ହାର ସମ୍ପର୍କରେ କିଛି ପରିବର୍ତ୍ତନ ମଧ୍ୟ 1 ଏପ୍ରିଲରୁ ଲାଗୁ ହେବ। ଅନେକ ବ୍ୟାଙ୍କର ସଞ୍ଚୟ ଖାତା ଏବଂ ସଞ୍ଚୟ ଜମା (ଏଫ୍‌ଡି) ଉପରେ ସୁଧ ହାର ପରିବର୍ତ୍ତନ ଘୋଷଣା କରିଛନ୍ତି। ଏହାର ଅଧୀନରେ ସଞ୍ଚୟ ଖାତାରେ ଜମା ହୋଇଥିବା ରାଶି ଆଧାରରେ ସୁଧ ହାର ସ୍ଥିର କରାଯିବ। ଏହା ବିଶ୍ୱାସ କରାଯାଉଛି ଯେ ସେହି ଗ୍ରାହକମାନଙ୍କୁ ଲାଭ ହେବ ଯେଉଁମାନେ ଆକାଉଣ୍ଟରେ ଅଧିକ ଟଙ୍କା ରଖୁଛନ୍ତି। ଯଦି ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏପ୍ରିଲ ମାସ ଆପଣଙ୍କୁ କମ୍ ସୁବିଧା ମିଳିପାରେ। ଏସ୍‌ବିଆଇ, ଆଇଡିଏଫ୍‌ସିର ଫାଷ୍ଟ ବ୍ୟାଙ୍କ ଭିସାର କ୍ରେଡିଟ୍ କାର୍ଡ ବୈଶିଷ୍ଟ୍ୟଗୁଡ଼ିକ ହ୍ରାସ କରୁଛନ୍ତି। ମାଗଣା ଟିକେଟ୍ ଭାଉଚର ରିନ୍ୟୁଆଲ ବେନିଫିଟ୍ ଏବେ ବନ୍ଦ ହୋଇଯିବ। ଆକ୍ସିସ୍ ବ୍ୟାଙ୍କର ମଧ୍ୟ 18 ଏପ୍ରିଲରୁ ଏହାର ଭିସାର କ୍ରେଡିଟ୍ କାର୍ଡର ସମାନ ପରିବର୍ତ୍ତନ ଲାଗୁ ହେବ। ବ୍ୟାଙ୍କ ଠକେଇବାକୁ ରୋକିବା ପାଇଁ ପଜିଟିଭ୍ ପେ ସିଷ୍ଟମ୍ (ପିପିଏସ୍) କାର୍ଯ୍ୟକାରୀ କରାଯାଉଛି। ଆସନ୍ତା ମାସରୁ 5,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ପେମେଣ୍ଟ ପାଇଁ ଗ୍ରାହକମାନଙ୍କୁ ଚେକ୍ ନମ୍ବର, ତାରିଖ, ହିତାଧିକାରୀଙ୍କ ନାମ ଏବଂ ପରିମାଣ ଯାଞ୍ଚ କରିବାକୁ ପଡ଼ିବ। ଏହା ସହିତ ଡିଜିଟାଲ ବ୍ୟାଙ୍କିଂକୁ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ କରିବା ପାଇଁ ବ୍ୟାଙ୍କଗୁଡ଼ିକ ନୂତନ ଅନଲାଇନ୍ ସେବା ଏବଂ ଏଆଇ ଚାଟବଟ୍ କରିଛନ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।